ভগবদ্গীতা মহাসাগর মহামহিম গীতা ভারতীয় বর্ণন গীতা ଏକ ବିଶ୍ୱବିଖ୍ୟାତ ଧର୍ମଗ୍ରନ୍ଥ। ଏହା ଭଗବାନଙ୍କ ତିନି ପରିଶୁଦ୍ଧ ବଚନ ସାକାର ନିରାକାର ସମ୍ପୃକ୍ତ ଦୈବଲାଭ ଓ ଦୈବଲାଭକୁ ମୂଳଭିତ୍ତି କରି ଧର୍ମଯୋଗ ଓ ଭକ୍ତିଯୋଗ ଜ୍ଞାନୀ ଭାଗ ଜଡ଼ିତ। ଗୀତା ଧର୍ମ ନୀତି ଓ ସତ୍ୟ ଉପରେ ପ୍ରତିଷ୍ଠିତ। ଏହି ଜ୍ଞାନରୁ ଗୀତା ସାର୍ବଜନୀନ ସର୍ବଧର୍ମର ସମାଦୃତ ହୋଇଅଛି। ଏହି ଭଗବଦ୍ଗୀତା ପ୍ରାୟ ପୃଥିବୀର ସର୍ବ ଭାଷାରେ ପ୍ରକାଶିତ ଓ ପ୍ରସାରିତ। ଗୀତା ମହାଭାରତ ଯୁଦ୍ଧର ଏକ ଅଂଶ ମାତ୍ର। ମହାଭାରତ ଯୁଦ୍ଧର ଏକ ଅଂଶ ମାତ୍ର। ପବିତ୍ର ଭୀଷ୍ମ ପର୍ବରେ ମାର୍ଗଶୀର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମଦ୍ ଭାଗବତ ଗୀତାର ଜନ୍ମ ବା ଶ୍ରୀମଦ୍ ଭାଗବତ ଗୀତାକୁ ମହାଭାରତରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଯେଉଁ ଗୀତାରେ ଯେଉଁ ବିରୋଧୀ ଅଛନ୍ତି ତାହା ଭଗବାନଙ୍କର ପ୍ରବର୍ତ୍ତିତ ଧର୍ମୋପଦେଶ। କାରଣ ଭଗବତ ଧର୍ମରେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ବୋଲି ବର୍ଣ୍ଣିତ ହେଉଛନ୍ତି। ସୁତରାଂ ସେହି ଆନନ୍ଦ ଗ୍ରନ୍ଥ ଭଗବାନଙ୍କର କର୍ତ୍ତବ୍ୟ ଗୀତ ପରିଷଦ ଗୀତା ନାମରେ ପରିଚିତ। ଭଗବାନ ଏହି ଉପଦେଶ ନାମ ସର୍ବପ୍ରଥମେ ଦେବତାଙ୍କୁ କହିଥିଲେ। ସେହି ଗ୍ରନ୍ଥର ମନୁକୁ ଓ ସେ ଇଚ୍ଛାକୁ ମଧ୍ୟ କହିଥିଲେ। ଇଚ୍ଛାକୁ ତ୍ରେତା ଯୁଗରେ ତାହା ଜନସାଧାରଣରେ ସର୍ବତ୍ର ପ୍ରଚାର କରିଥିଲେ। ମହାଭାରତର ସନ୍ଧି ପର୍ବରେ ନାରାୟଣ ଭାଗବତ ଧର୍ମର ବିସ୍ତୃତ ବିବରଣୀ ଦେଖାଯାଏ। ସେଥିରୁ ଜଣାଯାଏ ବ୍ରହ୍ମ ଜଗତର ଏକ ଜନ୍ମ ପରେ ଅର୍ଥାତ୍ କଳ୍ପାନ୍ତରରେ ଭାଗବତ ଧର୍ମର ପାରମ୍ପର୍ଯ୍ୟ ବର୍ଣ୍ଣନା କରିବା ବେଳେ ପରିଶେଷରେ ସେହି ବ୍ରହ୍ମ ଜଗତର ବର୍ତ୍ତମାନ ଜନ୍ମ ଅନ୍ତର୍ଭୁକ୍ତ ଯୁଗରେ ଏହି ଭାଗବତ ଧର୍ମ ଦିବସ ମନୁ ଇଚ୍ଛାକୃତ ପରମ୍ପରା କ୍ରମେ ଉଦ୍ଭବ ହୋଇଥିଲା। ଗୀତାରେ ଅନେକ ପ୍ରକାର ଭାଷ୍ୟ ଭୂମିକା ଦେଖାଯାଏ। ତନ୍ମଧ୍ୟରେ ଶଙ୍କରଙ୍କର ଭାଷ୍ୟ ଗୀତା ହିଁ ସର୍ବଶ୍ରେଷ୍ଠ। ସେହି ଶଙ୍କରଙ୍କର ଭାଷ୍ୟକୁ ବର୍ତ୍ତମାନ ମିଳୁଥିଲା ବିହାରୀଲାଲ ପଣ୍ଡିତଙ୍କର ଗୀତା ଶାସ୍ତ୍ରକ ବୋଲି ମନେ କରାଯାଏ। ତହିଁରୁ